जिला सिमुलिया ब्लॉक चालुनिया ग्राम रे वरिष्ठ नागरिक मंच द्वारा एक सभार आयोजन अनुष्ठित हो जाइछि। एही अवसर रे बलराम चंद्रंग सभापतित्व रे खिरकुणा महाविद्यालय अध्यक्ष पूर्णचंद्र सिंह एही कार्यक्रम को उद्घाटन करथिया बेले असहाय गरीब लोकंकु कंबल बंटन करा जाइथिला। परे विभिन्न स्थान रे वृक्षारोपण करा जाइथिला। एही कार्यक्रम रे बरेन्द्र नायक, महेन्द्र बारिक और चतुर्भुज पाणिग्राही उपस्थित रही एही कार्यक्रम को सफल करथिले। एही कार्यक्रम रे बहु वरिष्ठ वयस्क नागरिक उपस्थित रही विभिन्न समस्या विषय रे आलोचना करथिले।
ସମ୍ପାଦକ ଚାଲୁଣୀ ଗାଁ ଗ୍ରାମ ପଞ୍ଚାୟତ ବରିଷ୍ଠ ନାଗରିକ ମଞ୍ଚ। ଏ ମଞ୍ଚଟି ଆଜକୁ ତିନି ମାସ ପୂର୍ବେ ଗଠନ କରାଯାଇଥିଲା। ବର୍ତ୍ତମାନ ଏ ମଞ୍ଚ କାର୍ଯ୍ୟକ୍ଷମରେ ଅଛି ଏବଂ ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଅଛି। ବରିଷ୍ଠ ନାଗରିକମାନଙ୍କର ଯେ ସଭ୍ୟମାନଙ୍କୁ ନେଇ ବୃକ୍ଷରୋପଣ ଆଉ ବିଭିନ୍ନ ଆର୍ଥିକ ସାହାଯ୍ୟ, ଆଜି ଆଜି ତ କମ୍ବଳ ବଣ୍ଟାଗଲା ଗରିବମାନଙ୍କୁ ବା ଅତି ଦରିଦ୍ରମାନଙ୍କୁ, ବୃକ୍ଷରୋପଣ ମଧ୍ୟ କରାଗଲା। ଏଇଭଳି କାର୍ଯ୍ୟକ୍ରମ ଆମେ କରୁଛୁ ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଆହୁରି ବ୍ୟାପକ କାର୍ଯ୍ୟକ୍ରମ କରିବୁ। ଯାହାହେଲେ ବି ବରିଷ୍ଠ ନାଗରିକମାନେ କିପରି ସୁବିଧା ସୁଯୋଗ ପାଇବେ ଏବଂ ସେମାନଙ୍କର ସମସ୍ୟା କେମିତି ସମାଧାନ ହେବ, ଏ ଦିଗରେ ଆମ୍ଭେ ବ୍ରତୀ। ଏବଂ ଆମର ଯେଉଁ ମଞ୍ଚ ଅଛି ସେହି ମଞ୍ଚର କର୍ମକର୍ତ୍ତାମାନେ ମଧ୍ୟ ବେଶ ସକ୍ରିୟ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ବିପୁଳ ବରିଷ୍ଠ ନାଗରିକମାନଙ୍କର ସମର୍ଥନ ପାଇଛୁ, ସହଯୋଗ ପାଇଛୁ ଏବଂ ବିଶିଷ୍ଟ ଲୋକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ କିଛି ବରିଷ୍ଠ ନାଗରିକ ସମାଜ ପାଇଁ ଦେଶ ପାଇଁ କାମ କରିବୁ, ଏତିକି ମୁଁ ଆଶା ରଖୁଛି। ମୁଁ ବୀରେନ୍ଦ୍ର କୁମାର ନାୟକ, ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ଉପସଭାପତି, ଖିରକୁଣା ଚାଲୁଣିଆ ପଞ୍ଚାୟତର ଶାଖା ତରଫରୁ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମ, ଅସହାୟ ଗରିବ ଲୋକମାନଙ୍କୁ କମଳ ବଣ୍ଟନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଏବଂ ସେଥିପାଇଁ ପଞ୍ଚାୟତର ବିଭିନ୍ନ ମାନେ ଗଳିକନ୍ଦିରୁ ପ୍ରତ୍ୟେକ ବୁଢ଼ା ବୁଢ଼ୀ ମାନେ ଆସିଛନ୍ତି ଏବଂ ବିଭିନ୍ନ ପଞ୍ଚାୟତରୁ ସଭାପତି ଏବଂ ସମ୍ପାଦକ ଆସିଛନ୍ତି ଏବଂ ଆମ ସିମୁଳିଆ ମଞ୍ଚର ପ୍ରେସିଡେଣ୍ଟ, ସଭାପତି ଏବଂ ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ନା ପୂର୍ଣ୍ଣଚନ୍ଦ୍ର ସିଂହ, ଅଧ୍ୟକ୍ଷ ଗୋପପ୍ରାଣ ମହାବିଦ୍ୟାଳୟ ଖିରକୁଣା ବାଲେଶ୍ୱର। ଉକ୍ତ କାର୍ଯ୍ୟକ୍ରମ ବରିଷ୍ଠ ନାଗରିକ ମଞ୍ଚ ଚାଲୁଣିଗାଁ ତରଫରୁ ଯେଉଁ ବୃଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଏହି ପ୍ରକାର ଏକ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ଆଜି ବର୍ଷିଆନମାନଙ୍କ ପାଇଁ ଯେଉଁ ପ୍ରକାର ପ୍ରୋଗ୍ରାମ ନିଆଯାଇଛି ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱ ଏହାକୁ ହାତକୁ ନେଇଛନ୍ତି, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହା ସମାଜ ଉପରେ ପ୍ରଭାବ ପକାଇବ ଏବଂ ଯେଉଁ ପରିବାରମାନଙ୍କରେ ବୁଢ଼ାବୁଢ଼ୀମା ଉଦ୍ଦେଶ୍ୟରେ ଯେଉଁ ପ୍ରକାର ନିର୍ଯାତନା ହେଉଛି ତାହା ନିଶ୍ଚିତ ଭାବରେ ଦୂରେଇଯିବ ଏବଂ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାସ୍ ଏତିକି କହୁଛି।